ଦେଖନ୍ତୁ ବନ୍ଧୁମାନେ, ଏଇଟା ଗୋଟେ ଯାଦୁ ପିଢ଼ି। ଏଇଟା ଗୋଟେ ସୁନ୍ଦର ଯାଦୁ ପିଢ଼ି। ଏଇଟା ସ୍କୁଲମାନଙ୍କୁ ଯୋଗାଇ ଦିଆହେଇଛି। ତା ଭିତରେ କେତେ ବିଭିନ୍ନ ପ୍ରକାରର ଖେଳନା, ପଢ଼ିବା ସାମଗ୍ରୀ, ଲିଟରାସି ନ୍ୟୁମେରେସି ପାଇଁ ଗୋଟେ ବଇଁଶୀ କ'ଣ ବାହାରିଲାଣି। ବଇଁଶୀ ବଜେଇ ପିଲାମାନେ ତାର ଆନନ୍ଦ ନେବେ ଏବଂ ପିଲାମାନଙ୍କ ପାଇଁ ଭଳି ଭଳି ଖେଳନା ଅଛି। ଏବଂ ଏଇଟା ମଧ୍ୟ ଏକ ସୁନ୍ଦର ବାକ୍ସଟେ। ଏଇଟା ପ୍ଲାଷ୍ଟିକର ଟଏଜ୍ ମଧ୍ୟ ତା ଭିତରେ ଅଛି। ବଲ୍ରେ ସଂଖ୍ୟା ମଧ୍ୟ ଅକ୍ଷର ଲେଖା ହେଇଛି ଏବଂ ବିଭିନ୍ନ ପ୍ରକାର ଅକ୍ଷରରୁ ପିଲା ଅକ୍ଷର ଚିହ୍ନଟ କରିବେ ଏବଂ ତତ୍ସହିତ ଏଇଟା ଆମ ବିଆରସି ମଧ୍ୟ ବଇଁଶୀ ଧରିଛନ୍ତି। ବଇଁଶୀ କିପରି ବଜାଇବାକୁ ହେବ ପିଲାମାନେ ଶିଖିବେ ଏବଂ ଏଇଠି ଦେଖନ୍ତୁ ସଂଖ୍ୟା ଗାନର ପରିଚୟ ପାଇବେ। ଖେଳ ମାଧ୍ୟମରେ ସଂଖ୍ୟା ଚିହ୍ନିବେ ପିଲାମାନେ। ସବୁ ଜିନିଷ ଖୋଲିଲେ ତା ଭିତରେ କ'ଣ ଜଣାପଡ଼ିବ। ଏଇଟା ଗୋଟେ ଜଣାପଡ଼ୁଛି ଏଇଟା ଗୋଟେ ବିଭିନ୍ନ ପଶୁପକ୍ଷୀ ମାନଙ୍କର କାର୍ଡ଼ବୋର୍ଡ଼ ଅଛି ଏବଂ ଏଇଟା ସଫ୍ଟ କ୍ଲେ। ଏଇ କ୍ଲେରେ ପିଲାମାନେ ବିଭିନ୍ନ ଆକୃତି ବନେଇବେ। ସଫ୍ଟ କ୍ଲେ ଏଇଟା ଛୋଟ ବକ୍ସ ସେଟ୍ ଖେଳନା ସେଟ୍ କରି ଗାଡ଼ି, ବିଲ୍ଡିଂ ଏମିତି ବିଭିନ୍ନ ପ୍ରକାର ତା ଦେହରେ ପିଲାମାନେ ବନେଇବେ। ଯେଉଁ ସୁନ୍ଦର ପ୍ରୟାସ ସରକାରଙ୍କର। ଏଇଟା ଗୋଟେ ବକ୍ସ ଅଛି। ଏ ବକ୍ସ ଭିତରେ ଭଗ୍ନାଂଶର ଧାରଣା ପାଇବେ। ସୁନ୍ଦର ପୁରା ଷ୍ଟ୍ରଙ୍ଗ ଲୁହାର ବାକ୍ସ, ଚିତ୍ରିତ ବାକ୍ସ ଏବଂ ଏଇଟା 22 କିଲୋ ଓଜନର ବାକ୍ସ ଅଛି। ପୁରା ଷ୍ଟ୍ରଙ୍ଗ ବାକ୍ସ, ତାର ଲକ୍ ମଧ୍ୟ ଅଛି। ଆଉ ଏଇଟା ସବୁ ସ୍କୁଲକୁ ଯେତିକି ଯେଉଁଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିବା ସ୍କୁଲମାନଙ୍କୁ ଯୋଗାଇ ଦିଆଯାଇଛି। ବିଆରସି ମଧ୍ୟ ଦେଖାଉଛନ୍ତି ଭଗ୍ନାଂଶର ଅଂଶ ସ୍ୱରୂପ ବିଭିନ୍ନ ପ୍ରକାର ପ୍ଲାଷ୍ଟିକରେ ତାର ଅଂଶ କରାହେଇଛି। ଏଇଟା ଗୋଟେ ବାକ୍ସ ଭିତରେ ଅଛି, ଗୋଲ ବାକ୍ସ ଭିତରେ। ଏଇଟା ଗୋଟେ ଏଥିରୁ କ'ଣ ପାଇବେ? ନମ୍ବର ବାଲାନ୍ସ। ଏଇ କିଟ୍ର ନା ନମ୍ବର ବାଲାନ୍ସ। ସୁନ୍ଦର ବାକ୍ସ, ବଢ଼ିଆ ଚିତ୍ରିତ ବାକ୍ସ। ଆଗରୁ ଆସିଥିଲା ବିଦ୍ୟାଳୟମାନଙ୍କୁ ଆସିଥିଲା ଗଣିତ କିଟ୍ ଆସିଥିଲା, ମ୍ୟାଥ୍ ପାଇଁ ଆସିଥିଲା। ଏଇଟା ଏଥର କିନ୍ତୁ ଆସିଛି ଯାଦୁ ପେଡ଼ି। ସୁନ୍ଦର ବାକ୍ସ। ଧନ୍ୟବାଦ।